ହେଇ। ଆସିଲେ ଯେତେବେଳେ ମୋ କ୍ୱାର୍ଟର ଭିତରକୁ ମତେ ଆଟଲିଷ୍ଟ ସୌଜନ୍ୟତା ଦୃଷ୍ଟିରୁ ପଚାରିଥାନ୍ତ। ମୁଁ ଯାଇଥାନ୍ତି ତ ଗୁଆ ଦିଟା ତେଲରେ ଭାଜିକି ସେ କୁକୁରକୁ ଖୁଆଇ ଦେଇଥାନ୍ତି। ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଯେଉଁ ଭିଡ଼ିଓଟି ଅଛି, ଖାସ କରିକି ସେଇ ଭାଇ ଭଉଣୀଙ୍କ ପାଇଁ ଯେଉଁମାନେ ନବୀନ ନବୀନ ବିଜେଡ଼ି ବିଜେଡ଼ି କାନ୍ଦୁଥିଲେ, ଆଉ ସେମାନେ ନିହାତି ଦେଖିବା ଦରକାର। ଆଉ ଯଦି ସେମାନେ ଦେଖିପାରୁନାହାନ୍ତି, ଆପଣମାନେ ତାଙ୍କ ପ୍ରତି ସେୟାର କରନ୍ତୁ, ସେମାନେ ନିହାତି ଦେଖିବା ଦରକାର। ଆମର ସମ୍ବିଧାନର ନିୟମ ଅଛି, ଆମ ଗଣତନ୍ତ୍ର ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଦରକାର। କିନ୍ତୁ ଦୀର୍ଘ 25 ବର୍ଷ ହେଲା ନବୀନ ପଟ୍ଟନାୟକ ଗାଦିରେ ବସିଥିଲେ, କିନ୍ତୁ ସେ ପାଇଁ କିଛି ମନ ଦୁଃଖ ନଥିଲା। ଆମର ଆପତ୍ତି ସେ ପାଇଁ କିଛି ନୁହେଁ, ଆମେ କୌଣସି ଦଳର ନୁହେଁ। କିନ୍ତୁ ବଡ଼ କଥା ହେଲା, ୟା ଭିତରେ ବଡ଼ ରୋଲ୍ ନିଭାନ୍ତି ମିଡ଼ିଆବାଲା। ନନ୍ଦନ ନନ୍ଦନ ସିଏ ତ ନନ୍ଦନ। ଆଜ୍ଞା, ମୁଁ ସେ ନନ୍ଦନ କଥା କହୁନି, ଇଏ ଆମର ବିଜେଡ଼ି ଦଳ ନନ୍ଦନ କଥା କହୁଛି। କାହିଁକି ନା ଇଏ ଏମିତି ଗୋଟେ ବଡ଼ କାମ କରି ପକାଇଛନ୍ତି, ଆମ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ। ଆଉ ଏମିତି କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ଯେଉଁମାନେ ସବୁ କାନ୍ଦୁଥିଲେ ବିଜେଡ଼ି ବିଜେଡ଼ି ପାଇଁ, ସେମାନେ ନିଶ୍ଚୟ ବିଚାର କରିବେ ଆଉ କମେଣ୍ଟରେ ଲେଖିବେ, ଭାଇ ଏଇଟା ଠିକ୍ କି ଭୁଲ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 2 ମିନିଟ୍ରେ ଯାଉଛୁ। ଆପଣ ଇଏ ଆପଣ ଏମିତି କହୁଛନ୍ତି କୁକୁର ଛାଡ଼ିବେ, ଆଉ 2 ମିନିଟ୍ରେ କାମଟା ଲାଇଫ୍ଟା ଦଉଛୁ। ଦେଖିଲେ ନା? ହଁ, ରଘୁନନ୍ଦନ ବାବୁଙ୍କୁ ତାଙ୍କ ଦିୱାଲ ବାଉଣ୍ଡ୍ରି ଭିତରେ ଆମ ଜଣେ ରିପୋର୍ଟର ଭଉଣୀ ପଶିଯାଇଛନ୍ତି କ୍ୟାମେରା ନେଇକି। ସେ ଏକା ନୁହେଁ, ଆହୁରି ତାଙ୍କ ପଛରେ ବହୁତ କ୍ୟାମେରା ବାଲା ଅଛନ୍ତି। ଆଉ ଇଏ ରିପୋର୍ଟର ଭଉଣୀ ଯାଇଥିଲେ ବବି ଦାସଙ୍କର ଘର ଭଙ୍ଗା ହେବା ଫଟୋ ନେବା ପାଇଁ, ଭିଡ଼ିଓ କରିବା ପାଇଁ। କାହିଁକି ନା ବବି ଦାସ ତା ବୋପା ପ୍ରଫିଟ୍ର ସେଟା ହେଉଛି ଘର କରିନଥିଲା, କି ତା ବୋପା ପଇସାର ଆଜି କରିଦେଲା, କାଲି ଭାଙ୍ଗିଦେଲା। ସେଥିପାଇଁ ଆମ ସାଧାରଣ ଲୋକଙ୍କର ପଇସାରେ ଘର ବାଗା ହେଇଥିଲା। ପୁଣି ରାଜ ଅଏସ କରୁଥିଲେ, ଆଉ ସେ ଘର ଭାଙ୍ଗିବା ପାଇଁ, ସେ ରାଜଉଆସ ଭାଙ୍ଗିବା ପାଇଁ ଯେତେବେଳେ ପରମିସନ୍ ନାହିଁ, ସେମାନେ ଲୁଚି ଛପି ଭାଙ୍ଗୁଥିଲେ। ଏମାନେ ଯାଇଥିଲେ ଭିଡ଼ିଓ କରିବା ପାଇଁ, ଆଉ ଏମାନେ ଆମ ସାଧାରଣ ଲୋକଙ୍କ ଆଗରେ ପ୍ରକାଶ କରିଦେବେ, ଆମେ ସମସ୍ତେ ଜାଣିପାରିବା। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଘର ବଗା ହେଇଥିଲା, ସୁଡ଼ଙ୍ଗ ଥିଲା, ସୁଇମିଂ ପୁଲ୍ ଥିଲା। ଏସବୁ ଜିନିଷ କ'ଣ ପାଇଁ ସରକାରୀ ପ୍ରପର୍ଟି ଉପରେ ବନା ହେଇଥିଲା? କ'ଣ ତା ସେଟା ବୋପା ପ୍ରପର୍ଟି ନାଇଁ? ତା ବୋପା ପଇସାରେ ବନା ହେଇଥିଲା, ଆଜି କରିଦେଲା, କାଲି ଭାଙ୍ଗିଦେବ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଗୋଟେ ସାଧାରଣ ଗରିବ ଲୋକ ଯଦି ସରକାର ଜାଗା ଉପରେ ଖଣ୍ଡେ ଦୋକାନ କରିଦେଇଛି, କେଭିନି ବସି ଦେଇଛି, ତାକୁ ଭାଙ୍ଗିକି ପିଟିକି ଭାଙ୍ଗି ଦେଉଛନ୍ତି, ଭାଙ୍ଗି ଫୋପାଡ଼ି ଦେଉଛନ୍ତି। କିନ୍ତୁ ଏମାନଙ୍କର ଗାଣ୍ଡର ଏତେ ଦମ ଅଛି, ସରକାର ଜାଗା ଉପରେ ଏମାନଙ୍କୁ ଗୋଟେ ଭଡ଼ା ଘର ପୁଣି ରଖାହେଇଛି, ଆଉ ଗୋଟେ ଭଡ଼ା ଘରେ ଗୋଟେ ପିରିକ ପିଟିବା ପାଇଁ ବି ମନା। ଆଉ ଏମାନେ ରାଜମହଲ ବନେଇବେ, ରାଜମହଲ ଭାଙ୍ଗିଦେବେ, ଏଙ୍କ ବୋପା ପ୍ରପର୍ଟି, ଆଉ ଏମାନେ ମନ ଇଚ୍ଛା ଯାହା କରିବେ। ଆଉ ସେଥିପାଇଁ ଏ ଭଉଣୀ ଯାଇଥିଲେ ରିପୋର୍ଟ କରିବା ପାଇଁ। ଆଉ ଆମ ରଘୁନନ୍ଦନ ବାବୁ କ'ଣ କଲେ ଆଗକୁ ଖାଲି ଦେଖନ୍ତୁ। କୋଉଥିରୁ ଆସିଛନ୍ତି? କ'ଣ ଅର୍ଗସରୁ? ଆପଣ ଡାଇରେକ୍ଟ ଯାଉନାହାନ୍ତି ଗଭର୍ଣ୍ଣମେଣ୍ଟରୁ? ବୁଝି ହଉଛି, ଆପଣ ସାଇଟ୍ରେ ଟିକେ ଦେଖାଯାଉଛି ବୋଲି। ଶୁଣିଲେ ନା, ଏଇ ରିପୋର୍ଟର ଭଉଣୀକି ତାଙ୍କର ଜଣେ କିଏ ପଚାରୁଛନ୍ତି, ଭାଇନା ଘରେ ନାହାନ୍ତି, ତମେ କୋଉ ଚ୍ୟାନେଲ? ଇଏ କହୁଛନ୍ତି ଆମେ ଅର୍ଗଜ ନେଉଛୁ। ଆଉ ତାପରେ କହୁଛନ୍ତି ତମେ ଏଠୁ ପଳାଅ, ଏଠି ଭିଡ଼ିଓ କରିପାରିବନି। କିନ୍ତୁ ଭଉଣୀ କହୁଛନ୍ତି ଆମେ ସାଇଡ଼ରୁ ତମର ଟିକେ ଫଟୋ ଦେଖା ହେଉଛି, ତମ ସାଇଡ଼ରୁ ତମେ ଭିତରକୁ ପଳାଅ। ଆଉ ଥରେ ଶୁଣନ୍ତୁ, ତେବେ ଯାଇକି ବୁଝିପାରିବେ। କୋଉଥିରୁ ଆସିଛନ୍ତି? କ'ଣ ଅର୍ଗସରୁ? ଆପଣ ଡାଇରେକ୍ଟ ଯାଉନାହାନ୍ତି ଗଭର୍ଣ୍ଣମେଣ୍ଟରୁ? ବୁଝି ହଉଛି, ଆପଣ ସାଇଟ୍ରେ ଟିକେ ଦେଖାଯାଉଛି ବୋଲି। ହଁ, ଦେଖି କିଛି ବୁଝିପାରିଲେ ନା? ସେଇ ଭାଇ ଭଉଣୀମାନଙ୍କୁ ମୁଁ ଖାସ କରି କହୁଛି ଯେଉଁମାନେ ବିଜେଡ଼ି ପାଇଁ କାନ୍ଦୁଥିଲେ। ଆଉ ଏଇଟା ହେଲା ବିଜେଡ଼ିର ଅସଲି ରୂପ। କାହିଁକି ନା ଏମାନେ ଯେଉଁ କାମ କରିବେ କେହି ଜାଣିବେନି, ଚୁପଚାପ କରିବେ, ଯାହା କରିବେ ମନ ଇଚ୍ଛା, ଯାହା ଭାଙ୍ଗିବେ, ଯାହା ଲୁଟିବେ। କାହିଁକି ନା ତାଙ୍କ ବୋପା ପ୍ରପର୍ଟି, ଏଟାକୁ କେହି ଆମେ ଦେଖିପାରିବା ନାହିଁ, କେହି ଶୁଣିପାରିବା ନାହିଁ, କେହି ବି ଜାଣିବା ବି ଦରକାର ନାହିଁ। ଆଉ ଏଇ ଭଉଣୀ ଯେତେବେଳେ ରିପୋର୍ଟ କରିବା ପାଇଁ ଯାଇଥିଲେ, ତାଙ୍କୁ କେମିତି ଆଟାକ୍ କରୁଛନ୍ତି ତାକୁ ବି ଟିକେ ଦେଖନ୍ତୁ। ଯେ ଆପଣ ସାଇଟ୍ରେ ଟିକେ ଦେଖାଯାଉଛି ବୋଲି ଆସିଲେ। ଆରେ ଭାଇ, କ'ଣ ଭାଇ? ହେଇଠି ଭଉଣୀ ତମେ ବୋଲି ଛାଡ଼ିକି ଆସିଲ। ଆଉ ଯଦି ମୁଁ ତମ ଜାଗାରେ ଥାଆନ୍ତି, ଗୋଟେ ପୁରୁଷ ଥାନ୍ତା, ସେ ଯେଉଁ ବୁଢ଼ାର, ଯେଉଁ ରଘୁନନ୍ଦନ ବୁଢ଼ାର ଦିଟା ଗୁଆ ଅଛି ନା, ସେ ଗୁଆ ଦିଟା କାଟିକି ଆଣିକି କୁକୁର ପାଖକୁ ଦେଇ ଦେଇଥାନ୍ତା। ନାଇଁ ତ ତାର ଯେଉଁ ଲମ୍ବାଟା ଓହଳିଛି, ତାକୁ ଆଣି କାଟିକି ତା ପନିର କରିକି ସେ କୁକୁରମାନଙ୍କୁ ଖୋଇ ଦେଇଥାନ୍ତା। ତେବେ ଯାଇ ତା ମୁଣ୍ଡରେ ବୁଦ୍ଧି ପଚାରିଥାନ୍ତା, ଆବେ ଶଳା, ତୋର କ'ଣ ଏତେ ଦିମାଗ? ତୁ ଆମ ଗରିବ ଲୋକଙ୍କ ପଇସାରେ ଏଠି ଚଳୁଛୁ, ଆଉ ତୋ ବୋପା ପ୍ରପର୍ଟି ପୁଣି, ୟା ଭିତରେ କେହି ଆସିପାରିବେନି, ରିପୋର୍ଟ କରିପାରିବେନି। ଆବେ ଶଳା, ତୁ ଶଳା କ'ଣ ତୋ ବୋପା ପ୍ରପର୍ଟି ନା ତୋ 14 ପୁରୁଷ ସମ୍ପତ୍ତି? ସେଇଟା ସମସ୍ତେ ଯିବେ, ଅଳ୍ପ ଯିବେ। କାହିଁକିନା ତମେ ଏମିତି ସବୁ କୁକର୍ମ କରିଛ। ଏ ପାଖରେ ଫଟୋ ଦେଖୁଥିବେ ଆପଣମାନେ, ଏଇ ଯେଉଁ ନେତା ମନ୍ତ୍ରୀଙ୍କ ପାଇଁ ଆମ ଓଡ଼ିଶାରେ ଏମାନଙ୍କର ନିରୀହ ଜୀବନ ଯାଇଛି। ଆଉ ଏମାନେ ଏଇସବୁ କୁକର୍ମ କରିଛନ୍ତି ବୋଲି ସାତ ପାଞ୍ଜିରୁ ଯାଇଛନ୍ତି। ଆଉ ଯେଉଁ ଏଇ କୁକୁର ଛେଲା ଯେଉଁ ଭାଇ ଭଉଣୀମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏମାନଙ୍କ ମୁହଁକୁ ଲାଜ ଅଛି ନା ସରମ ଅଛି? କାହିଁକିନା ଏମାନେ ଜଣେ ଲେଡି ରିପୋର୍ଟର, ଏମାନେ ରିପୋର୍ଟ କରିବା ତାଙ୍କର କାମ। ତାଙ୍କ ସକାଳୁ ଉଠିବେ, ଖାଆନ୍ତୁ ପିଅନ୍ତୁ, ଉପାସ ରୁହନ୍ତୁ, ଦୌଡ଼ିକି ଯିବେ, ରିପୋର୍ଟ କରିବେ, କାହିଁକିନା ଆମ ପାଖରେ ପହଞ୍ଚେଇବେ। କିନ୍ତୁ ସେମାନଙ୍କୁ ଏମିତି ବ୍ୟବହାର କରୁଛନ୍ତି। ସାଧାରଣ ଜନତା ଲୋକଙ୍କୁ ଏମାନେ କେମିତିଆ ବ୍ୟବହାର ନ କରୁଥିବେ, କେମିତିଆ ଜାଳିପୋଡ଼ି ଛାରଖାର ନ କରିଥିବେ, କେମିତିଆ ଜୀବନ ନ ନେଇଥିବେ ନାରୀମାନଙ୍କର। ଆଉ ସବୁଠାରୁ ବଡ଼ କଥା ହେଲା, ଆଗକୁ ଖାଲି ଦେଖି ଚାଲନ୍ତୁ ଏମାନେ କ'ଣ କରୁଛନ୍ତି। କାହିଁ ସେ ଜବରଦସ୍ତି ପଶିକିରି ଆସିଥିଲେ, ମୋ ସିକ୍ୟୁରିଟି କି ଧମକେଇକିରି ମୋ କ୍ୟାମ୍ପସ ଭିତରେ ଯାଇକି ସେଠି ଫଟୋଗ୍ରାଫ ନଉଥିଲେ। କ'ଣ ହେଲା ହେଇଟି? ରଘୁନନ୍ଦନ ବାବୁ, ମିଡ଼ିଆ ବାଲା ସବୁ ଜାଗାକୁ ଯାଇପାରିବେ, ମିଡ଼ିଆ ବାଲା ସବୁ ଜାଗା ରିପୋର୍ଟ କରିପାରିବେ, ତାଙ୍କୁ ମାନ୍ୟତା ଦିଆଯାଇଛି। ସାଧାରଣ ଲୋକମାନେ ତାଙ୍କୁ ସମର୍ଥନ କରନ୍ତି, କାହିଁକିନା ତାଙ୍କରି ମାଧ୍ୟମ ଦେଇକି ସବୁ ଜିନିଷ ସମାଧାନ ହୁଏ। ଆଉ ତମର କ'ଣ ସେଟା କ'ଣ ପୈତୃକ ସମ୍ପତ୍ତି? ତୋ ବୋପା ଅଜା ସେଠି କ'ଣ କରିଦେଇଥିଲେ ସମ୍ପତ୍ତି, ନା ତୁ ସେଟା କିଣିଛୁ ସେ ଜାଗା? ଆବେ ଶଳା, ସେଟା ହେଲା ଗଭର୍ଣ୍ଣମେଣ୍ଟର, ସେଟା ସର୍ବସାଧାରଣଙ୍କର। ଆବେ ଶଳା, ତୋ ଘର ଦ୍ୱାର କୋଉଠି? ତତେ ଖଣ୍ଡେ ରାଜଉଆସ ଦେଇଦେଲେ ବୋଲି ତୁ ମନେ ମନେ 14 ପା ହେଇଗଲୁ ନା କ'ଣ? ତୁ ଯାହାକୁ ନା ତା କରିବୁ, ଯାହାକୁ ନା ତା ଶୁଣେଇବୁ, ଯାହାକୁ ଯାହା ମନ ଇଚ୍ଛା କରିବୁ। ସେ କାଳ ପଖାଳ ପଳେଇଲାଣି। ହେଇଟି ରଘୁ, ବେଳ ଖରାପ ପଡ଼ିଲାଣି, କାହିଁକିନା କିଳା ଯାଉଥିଲା କିଳା ବାଟରେ, ହୁଇସିଲ ମାନି ଆଣି ଡାକିଛୁ, କାହିଁକିନା ତୋର ଗାଣ୍ଡିଟା ଗଲୁ କରୁଛି। ନନ୍ଦନ ଦାସ ଅଛନ୍ତି ଫୋନ ଲାଇନରେ, ସେ କହୁଛନ୍ତି ଆପଣ ମିଛ କହୁଛନ୍ତି। ଆପଣ କୁହନ୍ତୁ, ସେ ଲାଇନରେ ଅଛନ୍ତି। ନାଇଁ, ମୁଁ କୁକୁର ଛାଡ଼ିବାକୁ କହିଛି ଏବଂ କୁକୁର ଛାଡ଼ିଛି ମଧ୍ୟ। ଆପଣ ହେ ରଘୁ, ତମ ବାପ ପୁଅଙ୍କୁ କୁଚୁ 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 କରାହବ। କାହିଁ ବୁଝିପାରିଲ ନା? ମିଡ଼ିଆ ବାଲା ଉପରେ ହାତ ଦେଇଛୁ, ପ୍ରଥମ ଦୋଷ। ସେକେଣ୍ଡ ଦୋଷ ହେଲା, ତୁ ଏତେ ଦମ୍ଭ ରଖି କହୁଛୁ ଗୋଟେ ଲେଡି ରିପୋର୍ଟର ଉପରକୁ ତୁ କୁକୁର କହିକି ଛାଡ଼ିଛୁ। କାହିଁ ତ ବେଳ କାଳ ପାଖେଇ ଆସିଲାଣି, କୁକୁର ଖାଇବେ କ'ଣ, ତୁ ବି ଆଉ ଖାଇବାକୁ ପାଇବୁନି। କାହିଁକି ନା ଏତେ ଦୁର୍ନୀତି ତମେ ସବୁ ଲିପ୍ତ ରହିଛ, ସେଥିପାଇଁ ତମର ଅଣ୍ଡରଗ୍ରାଉଣ୍ଡରେ ସବୁ କାମ ହେଉଛି, ଜାଣିଲ ନା? ଆଉ ସବୁଠାରୁ ବଡ଼ କଥା ହେଲା, ତୁ ଯେଉଁ କୁକର୍ମ କରୁଛୁ ତା ଫଳ ତତେ ଭୋଗିବା ପାଇଁ ପଡ଼ିବ। ଆଉ ଓଡ଼ିଶାର ସର୍ବସାଧାରଣ ଜନତାମାନେ ସମସ୍ତେ ଜାଣୁଛନ୍ତି କେଉଁଟା ଠିକ୍, କେଉଁଟା ଭୁଲ। ତମେ ଆସିଲେ ଯେତେବେଳେ ମୋ କ୍ୱାର୍ଟର ଭିତରକୁ, ମତେ ଆଟଲିଷ୍ଟ ସୌଜନ୍ୟତା ଦୃଷ୍ଟିରୁ ପଚାରିଥାନ୍ତ। ମୁଁ ଯେତେବେଳେ ଅର୍ଗସର ନାଁ ଦେଲି ଆପଣ ହଁ, ଏଇଠି ରଘୁ, ସିଏ କ'ଣ ସେତିକି ଜାଣିଛନ୍ତି? ସେ ଲେଡ଼ିସ୍ ଜଣେ ହେଲେ ମୁଁ ଯାଇଥିଲେ ଅଧ କିଲୋ ତେଲ ନେଇକି ଯାଇଥାନ୍ତି, ସେଠି ମାଲିସ କରିଥାନ୍ତି। ହେଇଠି ସାରେ, ଆମେ ଭିତରକୁ ପଶିମୁ, ହେଇଠି ସାରେ ମାଲିସ କଲି ଭଲ ଲାଗିଲା, ହେଇଠି ସାରେ ଆଉ ଟିକେ ମାଲିସ କଲି, ତମକୁ ପଚାରିକି ଗୋଡ଼ ହାତ ଧରିକି ଭିତରେ ପଶିଥାନ୍ତୁ। ଆଉ ସେ ବା ଲେଡ଼ିସ୍ ଜଣେ ରିପୋର୍ଟର, ସେ କ'ଣ ତା କରିପାରିବେ? ଆଉ ତମେ ଯେମିତି କହୁଛ ମତେ ପଚାରିଥାନ୍ତେ, ମତେ ପରମିଶନ ନେଇଥାନ୍ତେ, କାହିଁ ତ ବୋପା ପ୍ରପର୍ଟି ନା କ'ଣ ସେଟା? ଆବେ ହେଇ, ଏଟା ସର୍ବସାଧାରଣ ଲୋକଙ୍କର, ଆଉ ରିପୋର୍ଟର ଭାଇମାନେ ଯିବା ନିହାତି ଆବଶ୍ୟକ, ଆଉ ଯାଇପାରିବେ ମଧ୍ୟ। ଆଉ କ'ଣଟେ ମାରଣା କାମ କରିଦେଲେ? ତୁ ଏମିତି ରାଗିକି କୁକୁର ଦିଟା ଛାଡ଼ିଦେଲୁ, ତାଙ୍କୁ କାମୁଡ଼ି ମାମୁଡ଼ିକି ଝିଣି ପକେଇଲା। ହେଇଠି ରଘୁ, ଯଦି ମୁଁ ଯାଇଥାନ୍ତି ତ ଗୁଆ ଦିଟା ତେଲରେ ଭାଜିକି ସେ କୁକୁରକୁ ଖୁଆଇ ଦେଇଥାନ୍ତି, ତେବେ ଯାଇକି ତୁ ଜାଣିପାରିଥାନ୍ତୁ ରିପୋର୍ଟର ଭାଇଙ୍କର କେତେ ତାକତ ଆଉ ଗୋଟେ ପୁରୁଷର କେତେ ତାକତ। ଆଉ ତମେ ଏମିତି କୁକର୍ମ କରୁଛ, ସାତ ପାଞ୍ଜିରୁ ଗଲ, ତଥାପି ତମେ ବୁଝିପାରୁନ ଆଉ ନାରୀମାନଙ୍କୁ ସମ୍ମାନ ବି ଦେଇପାରୁନ। ହେଇଠି ଅଜା, ଏମାନେ ଯାହା କରୁଛନ୍ତି ଠିକ କରିଛନ୍ତି? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।